ମହୁଲ ଫୁଲ ଆଉ ଗଛରେ ଫୁଟୁଥିବା ଫୁଲ ହୋଇ ରହିନାହିଁ। ମହୁଲ ଫୁଲ କିଛି ପରିବାରଙ୍କର ଭାତ ହାଣ୍ଡି ପାଲଟିଛି। ଆଦିବାସୀଙ୍କୁ ରୋଜଗାର ଦେଉଛି ମହୁଲ ଫୁଲ, ଧାର୍ଯ୍ୟ ହେଉନି ବଜାର ଦର, ଲୁଟୁଛନ୍ତି ଦଲାଲ, ଶୋଷଣର ଶିକାର ହେଉଛନ୍ତି ମହୁଲ ଫୁଲ ସଂଗ୍ରହ କରୁଥିବା ଆଦିବାସୀ। ଆଦିବାସୀ ବହୁଳ ଅଞ୍ଚଳରେ ଅଧିକାଂଶ ପରିବାରର ଏକ ପ୍ରମୁଖ ଜୀବିକା ଅର୍ଜନର ପନ୍ଥା ପାଲଟିଛି ମହୁଲ ଫୁଲ ସଂଗ୍ରହ। ମୟୂରଭଞ୍ଜ ମୋରଡ଼ାରେ ଅଧିକାଂଶ ଆଦିବାସୀଙ୍କ ଅର୍ଥନୀତି ସହ ମହୁଲ ଫୁଲ ଜଡ଼ିତ ହୋଇଯାଇଛି। ଏବେ ମହୁଲ ଫୁଲର ଋତୁ ଚାଲିଥିବା ବେଳେ ଛୁଆଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ରାତି ନ ପାହୁଣୁ ଟୋକେଇ ଧରି ମହୁଲ ଗଛ ମୂଳରେ ପହଞ୍ଚି ଯାଉଥିବା ଦେଖିବାକୁ ମିଳିଛି। ଝାଞ୍ଜି ଖରାକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେମିତି ଦୁଇ ପଇସା ପାଇବେ ସେଥିପାଇଁ ଲାଗି ପଡ଼ୁଛନ୍ତି। ଜଙ୍ଗଲରୁ ପ୍ରତିଯୋଗିତାମୂଳକ ଭାବେ ମହୁଲ ଫୁଲ ଗୋଟାଇ ନେଉଛନ୍ତି। ସଂଗ୍ରହ କରିଥିବା ମହୁଲ ମଧ୍ୟରୁ କିଛି ନିଜ ପାଇଁ ରଖି ବଳକା ମହୁଲକୁ ନିକଟସ୍ଥ ହାଟ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ସାଧାରଣତଃ ଶୁଖିଲା ମହୁଲରୁ ମହୁଲି ପ୍ରସ୍ତୁତ କରାଯାଏ। ମହୁଲରୁ ପିଠା ସମେତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଲୋକେ ମଧ୍ୟ ମହୁଲକୁ କିଣିଥାନ୍ତି। ହାଟ ବଜାରରେ ଏବେ ଜଙ୍ଗଲଜାତ ଦ୍ରବ୍ୟର ଚାହିଦା କାହିଁରେ କେତେ। ମହୁଲ ଫୁଲଗୁଡ଼ିକୁ ସଂଗ୍ରହ କରାଯାଇ ପ୍ରଥମେ ଖରାରେ ଶୁଖାଯାଇଥାଏ। ଶୁଖିଲା ପରେ ତାକୁ ବାଡ଼େଇ ତା ଭିତରେ ରହିଥିବା କୁଣ୍ଡା ଭଳି ଅଂଶକୁ ବାହାର କରାଯାଇ ପରେ ହାଟ ବଜାରରେ ବିକ୍ରି କରାଯାଇଥାଏ। ଆମେ ଖରାରେ ଯାଇକରି ଆଜ୍ଞା ସମସ୍ତେ ଘର ଲୋକ ମିଶିକରି ଖରାରେ ଆମେ କେତେ କଷ୍ଟରେ ମହୁଲକୁ କୁଢ଼େଇ କରି ଆଣୁଛି। କୁଢ଼େଇ ଆଣିଲା ପରେ ଶୁଖେଇଲା ପରେ ଆମେ ଏଇ ଆଦିବାସୀଠୁ ଗେଣ୍ଡେଇ କରି ଆମ ଗାଁ ପଡ଼ିଶା ବେପାରୀମାନେ ନେଇଯାଇଛନ୍ତି। ଏତେ ଉଚିତ ମୂଲ୍ୟ ମିଳୁନାହିଁ ଆମକୁ, ତ କ'ଣ କରିବା? ଆମେ ତ ଗରିବ ଲୋକ ନା, ଆମେ ତ ଯେମିତି ହେଲେ ବି ଆମ ପେଟ ତ ପୋଷିବା ଦରକାର ନା, ସେଥିପାଇଁ ଆମେ କମ୍ ମୂଲ୍ୟର ବି ଦେଇ ଦେଉଛି। ସରକାର କିଣିବାର କିଛି ସୁବିଧା ରହିଛି ନା? ସରକାର ମଧ୍ୟରୁ ଆମକୁ ଆଦିବାସୀ ଲୋକମାନଙ୍କୁ ଆମକୁ କିଛି ବି ସୁବିଧା ମିଳିନାହିଁ। ଆଦିବାସୀ ଲୋକ କ'ଣ ଖରାରେ ମାନେ ଖଟି କରି ସେମାନେ କୁଢ଼େଇ କରି ସେମାନେ ଶୁଖେଇ କରି ସେମାନେ ବିକ୍ରି କରୁଛନ୍, କିନ୍ତୁ ମାନେ ଉଚିତ ମୂଲ୍ୟରେ ସେମାନେ ପାଉନାହାନ୍, ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାର କିଣିବାର କିଛି ବ୍ୟବସ୍ଥା ରହିଛି ନା? ବ୍ୟବସ୍ଥା ତ କାହିଁ, ଆମେ ତ ଜାଣିନାହାନ୍। ମହୁଲ ଫୁଲର ଋତୁରେ ମହକୁଛି ଗାଁଠୁ ସହର। କରଞ୍ଜିଆ ଅଞ୍ଚଳରେ ବି ଆଦିବାସୀମାନେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ଏହାକୁ ନିକଟସ୍ଥ ହାଟରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ଯେଉଁମାନଙ୍କର ବିଲ ବାଡ଼ିରେ ମହୁଲ ଗଛ ଥାଏ ତାହା ସେମାନଙ୍କର ନିଜସ୍ୱ ସମ୍ପତ୍ତି, କିନ୍ତୁ ଗାଁ ପାଖ ଜଙ୍ଗଲଠାରୁ ଆରମ୍ଭ କରି ନିକଟସ୍ଥ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ମହୁଲ ଗଛ ଉପରେ ମଧ୍ୟ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି। ଅବକାରୀ ବିଭାଗ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଶୁଖିଲା ମହୁଲ ଫୁଲ କିଣି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଛୋଟ ବେପାରୀମାନେ ଆଦିବାସୀ ଗାଁ ଗହଳିରେ ପହଞ୍ଚି ସିଧାସଳଖ ଗରିବ ଆଦିବାସୀଙ୍କଠୁ କମ୍ ମୂଲ୍ୟରେ ମହୁଲ କିଣି ନେଉଥିବା ଦେଖାଯାଉଛି। ଧୀରେ ଧୀରେ ଜଙ୍ଗଲ କ୍ଷୟ ହେଉଥିବାରୁ ସେମାନଙ୍କର ରୋଜଗାର ମଧ୍ୟ କମିବାରେ ଲାଗିଛି। ମହୁଲ ଫୁଲର ବାସ୍ନାରେ ଅଧିକାଂଶ ସମୟରେ ବନ୍ୟଜନ୍ତୁ ଆକର୍ଷିତ ହୋଇ ଜନବସତି ଆଡ଼କୁ ଚାଲି ଆସୁଛନ୍ତି, ଫଳରେ ଅଧିକାଂଶ ସମୟ ମହୁଲ ଗୋଟାଳିମାନେ ସେମାନଙ୍କ ସଂସ୍ପର୍ଶରେ ଆସି ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। କେଉଁ କାଳରୁ ବନବାସୀ ଲୋକମାନେ ମହୁଲ ଗୋଟାଇ ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ଏହାର ବଜାର ଦର ଧାର୍ଯ୍ୟ ହୋଇନଥିବାରୁ ସେମାନେ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ବନବାସୀ ପରିବାର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାଟ ଥିଲା ଛୋଟିଆ ହାଟ, ସେଇଠି ବିକ୍ରି କରୁ, ଆଉ ଏଥର ତ ହାଟ ନାହିଁ, କିଛି ନାହିଁ, ଯାହାର ଦରକାର କରନ୍ତି, ଖୋଜିକି ଆସନ୍ତି ବେଳେ ଏଇ ବେପାରୀମାନେ, ସେଇମାନେ ଯେତିକି ରେଟ୍ରେ ଦିଅନ୍ତି ଆମେ ଦେଇଦେଉ। ଆଉ ଗୋଟେ ଦୁଇଟାରୁ ଆସୁଛୁ, ଏତିକି ଟାଇମ୍ ଏଠି ରହିଗେନୁ, ଇଗା ସେତିକି ହାକି ଗୋଟେ ମୁଜୁରୀରେ ହାକି ଖାଲି ଖଟିବାର ବେକାର। ଗାଁ ଲୋକମାନେ ନେଉଛନ୍ତି ଆଉ, ବହୁତ କମ୍ରେ ନେଉଛନ୍ତି ଆଉ, ସରକାର ଯଦି ନିଅନ୍ତା ଟିକେ ଅଧିକ ରେଟ୍ ଦିଅନ୍ତା। ଆଉ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ଏଠି ମିଳୁନାହିଁ। ଆମେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ମହୁଲ ଗୋଟେ ଗୋଟେ କରି ସଂଗ୍ରହ କରୁଛୁ, କିନ୍ତୁ ଆମର ଉପଯୁକ୍ତ ମୂଲ୍ୟ ଏହାର ପାଇପାରୁନୁ। ଶୀତ ଋତୁ ସରି ଆସିବା ବେଳକୁ ମହୁଲ ଗଛରେ ମହୁଲ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ବସନ୍ତ ଋତୁର ଆରମ୍ଭରେ ମହୁଲ ଗଛରେ ମହୁଲ ଫୁଲ ଲଦି ହୋଇଯାଇଥାଏ। ଏହି କେଇ ମାସ ଏହା ଆଦିବାସୀଙ୍କ ରୋଜଗାର ପାଇଁ ସାହାରା ପାଲଟିଥାଏ। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ା ଓ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।